Hello and welcome to our channel, The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର ଏବଂ ନ୍ୟୁ ପୋଷ୍ଟ କାଢ଼ିବା ପାଇଁ ମାନ୍ୟବର ଆପଣମାନଙ୍କର ରହିଲେ ଯେ ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କର ଗୋଟିଏ ମଞ୍ଚରେ ଆପଣଙ୍କର ଗୋଟେ ଅଭିଭାଷଣ ରଖିଥିଲେ, ଯେଉଁଥିରେ କି ସିଏ କ'ଣ କହିଛନ୍ତି ସେ ବିଷୟରେ ଦେଖିବା। ଆଉ ଲାଷ୍ଟକୁ ଆପଣମାନଙ୍କର ସେ ଯେଉଁ ଭିଡ଼ିଓଟି ସେ ଦେଇଥିଲେ ବା କହିଥିଲେ, ସେଟାକୁ ମୁଁ ଆପଣଙ୍କ ପାଖରେ ସେୟାର କରିବି, ଆପଣ ମଧ୍ୟ ଦେଖିପାରିବେ, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଗଭର୍ଣ୍ଣମେଣ୍ଟର ଆଭିମୁଖ୍ୟ କ'ଣ ଆଉ କେବେ ଆପଣମାନଙ୍କ ରେଗୁଲାର ହେବେ ଆଉ କେବେ 45,000 ପୋଷ୍ଟଟା ଆପଣଙ୍କର ଆସୁଛି। ଖୁବ୍ କମ୍ ଦିନ ଭିତରେ ଆପଣଙ୍କର ଏଇଟା ଆସୁଛି ବୋଲି ଜଣାପଡ଼ୁଛି, ଯାହାଦ୍ୱାରା କି ଆପଣମାନଙ୍କର ଜିନିଷ ବା ଆପଣମାନେ ଯେଉଁମାନେ ବି ଆଶାୟୀ ଅଛନ୍ତି ଆଉ ଯେଉଁମାନେ ଟିଚର ମଧ୍ୟ ଅଛନ୍ତି, ସେମାନେ ସବୁ ଜିନିଷ ରେଗୁଲାର ସେମାନେ ହେଇଯିବେ ଆଉ ବହୁତ କମ୍ ଦିନ ଭିତରେ ସେମାନଙ୍କ ଦରମା ମଧ୍ୟ ବଢ଼ିଯିବ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କ ରେଗୁଲାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଆପଣମାନଙ୍କର ଗୁରୁ ଦିବସ ପୂର୍ବରୁ ଅଗଷ୍ଟ ମାସରେ ଘୋଷଣା କରିଥିଲେ। ଯଦିଓ ଆପଣମାନଙ୍କ ଅଗଷ୍ଟ ମାସରେ ଘୋଷଣା ପରେ ମଧ୍ୟ ଏତେ ପର୍ଯ୍ୟନ୍ତ ଏଇଟା କାର୍ଯ୍ୟକାରୀ ହେଇନାହିଁ ଆଉ ଜିଓଟା ବାହାରି ନାହିଁ, ଯେଉଁଟାକି ଆପଣଙ୍କର ମୋଷ୍ଟ ଏୱେଟେଡ଼ ଜିନିଷ ହେଉଛି ଗେଜେଟେଡ଼ ଅର୍ଡ଼ରଟା ବାହାରି ନାହିଁ। ଯେହେତୁ ଆପଣଙ୍କର ସେଇ ଜିନିଷଟା ବାହାରି ନାହିଁ, ତେଣୁ ଆପଣମାନଙ୍କର ଏତେ ପର୍ଯ୍ୟନ୍ତ ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ହେଇକି ଅଛନ୍ତି। ଆଉ ଏଇଟା ମଧ୍ୟ ସରକାର ମଧ୍ୟ ହୃଦୟଙ୍ଗମ କରୁଛନ୍ତି। ତାଙ୍କ ଆଭିମୁଖ୍ୟରୁ ଆମେ ଜାଣିପାରୁଛନ୍ତି କି ସିଏ ବି ମଧ୍ୟ କାଲି ମଞ୍ଚରେ କହିଛନ୍ତି କି ଆମେ ବୁଝୁଛୁ ଜୁନିୟର ଟିଚରମାନଙ୍କ ପ୍ରୋବ୍ଲେମ୍, ତ ଆମେ ସେଥିପାଇଁ କାର୍ଯ୍ୟକାରୀ ମାନେ ଆପଣଙ୍କର ପଦକ୍ଷେପ ନିଆଯାଉଛି। ପଦକ୍ଷେପଟା କେବେ ନିଆଯିବ, ସେଟା ଆପଣଙ୍କର ସନ୍ଦେହର ଘରରେ। କିନ୍ତୁ ସେ ତାଙ୍କ ଆଭିମୁଖ୍ୟରେ ସ୍ପଷ୍ଟ କରିଛନ୍ତି ଯେ ଆମେ 45,000 ପୋଷ୍ଟ, ତା ସହିତ ରେଗୁଲାର ପାଇଁ ଆମେ ବହୁତ ଚେଷ୍ଟା କରୁଛୁ, ଡିପାର୍ଟମେଣ୍ଟାଲି ଚେଷ୍ଟା ଚାଲିଛି। ତ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଆପଣମାନଙ୍କର ରେଗୁଲାରଟା ହେଇଯିବ ଆଉ ନିଶ୍ଚିତ ଆପଣମାନେ ରେଗୁଲାର ହେବେ, ଯାହାଦ୍ୱାରା କି ଆପଣମାନଙ୍କର ରେଗୁଲାର ସାଲାରୀ ଡ୍ର ସହିତ ଆପଣମାନଙ୍କର ସବୁ ଜିନିଷ ଡେଭଲପମେଣ୍ଟ ହେବ। କିନ୍ତୁ ଏଇଟା କେବେ ସେ ସ୍ପଷ୍ଟ କରିଲେ ନାହିଁ, କାରଣ ଓଡ଼ିଶା ମ୍ୟାଟର ଯେତେବେଳେ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ହଟିଛି, କିନ୍ତୁ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ଯେଉଁଟା ଯୋଜନା ଭିତ୍ତିକଟା କେତେ ଯେ କଷ୍ଟ, ଯିଏ ଟିଚର ଅଛି ସେ ହିଁ ବୁଝିପାରିବ, ଆଉ କେହି ହିଁ ଏ କଥା ବୁଝିପାରିବେ ନାହିଁ। ଯଦିଓ ଆପଣମାନଙ୍କର ଗଣଶିକ୍ଷା ମନ୍ତ୍ରୀ ଏହା ସ୍ପଷ୍ଟ କରିଛନ୍ତି ଯେ କି ଆମେ ବୁଝୁଛୁ କଷ୍ଟ, କିନ୍ତୁ କଷ୍ଟଟା ସେ କେମିତି ବୁଝିବେ? ସେ ଖାଲି କହିବା କଥା କହିଦେବେ। ସେ ତ ଯେକୌଣସି ମିଟିଂରେ ସେ ଯାଉଛନ୍ତି, ସେ ଗୋଟିଏ କଥା ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଯେ କି ଆମର ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ ରେଗୁଲାର ପାଇଁ ଆମେ ପଦକ୍ଷେପ ନେଉଛୁ। ହୁଏତ ଆପଣମାନଙ୍କର ପଦକ୍ଷେପଟା ବହୁତ ଜଲ୍ଦି ହେଇପାରେ, ଯେଉଁଟାକି ଯାହାଦ୍ୱାରା କି ପ୍ରତ୍ୟେକ ଜୁନିୟର ଟିଚର ଆଉ ତା ସହିତ ଜୁନିୟର ଟିଚର ଆଶାୟୀମାନଙ୍କ ପାଇଁ ଯେଉଁ 40,000 ପୋଷ୍ଟଟା କେଉଁଠି ନା କେଉଁଠି ଏଇଟା ଲାଭବାନ ହେଇପାରେ। ତେଣୁ ଆମେ ଅପେକ୍ଷା କରିବା କି ଏଇ ଯେଉଁ ଜିନିଷଟା ଗଭର୍ଣ୍ଣମେଣ୍ଟ କହୁଛି କି ଆମେ ଏଟାକୁ ଆମେ ଜଲ୍ଦି ଲଗେଇଦେବୁ, ଏଟଲିଷ୍ଟ ଜଲ୍ଦି ଲଗେଇଦେଲେ ହିଁ ସବୁଥିରୁ ବେଟର୍ ହେବ। କାରଣ ଏତେ ଦିନ ପିଲାମାନେ ଅପେକ୍ଷା କଲେଣି, ପାଖାପାଖି 6-7 ମାସ ଆପଣଙ୍କ ରେଗୁଲାର ହେଲା ପରେ ମଧ୍ୟ ସେମାନେ କଣ୍ଟ୍ରାକ୍ଚୁଆଲ୍, ଆପଣମାନଙ୍କର ରେଗୁଲାର ସାଲେରୀ ଏତେ ପର୍ଯ୍ୟନ୍ତ ସେମାନେ ମଧ୍ୟ ପାଉନାହାନ୍ତି। ଆଉ ସବୁ ଥାଇକି ମଧ୍ୟ ସେ ଜିନିଷଟା ସେମାନେ କିଛି ଡ୍ର କରିପାରୁନାହାନ୍ତି, because ଆପଣମାନଙ୍କର ଗେଜେଟେଡ଼ ଅର୍ଡ଼ରଟା ଆସିନାହିଁ। ଗେଜେଟେଡ଼ ଅର୍ଡ଼ରଟା ଯେତେ ପର୍ଯ୍ୟନ୍ତ ନ ଆସିଛି, ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲ୍ ହିଁ ଧରାଯିବ ବା ସ୍କିମାଟିକ୍ ହିଁ ଧରାଯିବ। ତେଣୁ ଆପଣ ସଂଘ ମାଧ୍ୟମରେ ଯାଇକି କେମିତି ଏଇଟା ଆପଣ କରୁଛନ୍ତି, ଫାର୍ଷ୍ଟ କଥା ସଂଘକୁ ତ ସାଧୁବାଦ, ସେମାନେ ବହୁତ ଚେଷ୍ଟା କରୁଛନ୍ତି। ତ ସେମାନଙ୍କ ଚେଷ୍ଟା ଦ୍ୱାରା ହିଁ ଏତିକି ଜିନିଷ ସମ୍ଭବ ହୋଇପାରିଛି। ଆଉ କିଛିଟା ଦିନର ଅପେକ୍ଷା ଆଉ କିଛି ଚେଷ୍ଟାର ଅପେକ୍ଷା। ତେଣୁ ସମସ୍ତେ ଏକ ସ୍ୱରରେ ଗୋଟିଏ ମାନେ ଚିନ୍ତାଧାରାରେ ଗୋଟିଏ ଜିନିଷ ରଖନ୍ତୁ, ଯେଉଁଟାକି ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ ରେଗୁଲାର କରିବା। ଯେତିକି ସଂଘର ସଦସ୍ୟ ଅଛନ୍ତି, ସମସ୍ତେ ମଧ୍ୟ ସେଇ ଜିନିଷଟା ମାଇଣ୍ଡ ରଖିବା ଦରକାର। ତେଣୁ ଆପଣ ମଧ୍ୟ ଶୁଣି ନିଅନ୍ତୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି। ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରୁଛି, ଯାହାଦ୍ୱାରା କି ଆପଣମାନେ ବୁଝିପାରିବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସରକାରଙ୍କ ଆଭିମୁଖ୍ୟ ମଧ୍ୟ ଆପଣ ଜାଣିପାରିବେ। ଏଇଟା ଥିଲା ଆଜିକାର ଭିଡ଼ିଓ। ସମସ୍ତେ ଭିଡ଼ିଓକୁ ବହୁ ମାତ୍ରାରେ ଟିକେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣମାନେ ଦେଖିଦିଅନ୍ତୁ ସେ ଭିଡ଼ିଓଟା। ବର୍ଷରେ 45,000 ପର୍ଯ୍ୟନ୍ତ ଶିକ୍ଷକ କେମିତି ନିଯୁକ୍ତି ହେବେ, ସେଥିପାଇଁ ବି ସରକାର ଯୋଜନା କରୁଛନ୍ତି। ଏବଂ ଶିକ୍ଷାରେ ନିଶ୍ଚୟ ଶିକ୍ଷକମାନଙ୍କର ଦୁଃଖ ବି ରହୁଛି, ବୁଝିପାରୁଛୁ। ଅନେକ ସମସ୍ୟା ରହିଛି। ସେ ସମସ୍ୟା ବି ଆଗାମୀ ଦିନରେ କେମିତି ସମାଧାନ ହେଇପାରିବ। ଯେମିତି ଆଜି ବି ଅନେକ ଜେଟିଏସ୍ ଶିକ୍ଷକକୁ ଆମେ ନିଯୁକ୍ତି କରୁଛୁ, ତାଙ୍କର କମ୍ ଦରମା ରହୁଥିବା କାରଣରୁ ବି ସେମାନେ ବି ଶିକ୍ଷା ପ୍ରତି ତାଙ୍କର ଆଗ୍ରହ ବଢୁନାହିଁ। ସେଇଥିପାଇଁ ସେମାନଙ୍କୁ ବି ଆଗାମୀ ଦିନରେ ଆମେ କମ୍ ଦିନ ଭିତରେ ରେଗୁଲାର କରିବୁ। ଆଉ ଆଗାମୀ ଦିନରେ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ବି ଆଉ ରହିବ ନାହିଁ। ଆମେ ଯାହା ବି ଶିକ୍ଷକ ନିଯୁକ୍ତି ଦେବୁ, ସବୁ ଶିକ୍ଷକ ରେଗୁଲାର ଶିକ୍ଷକ ଭାବରେ ସେମାନେ ନିଯୁକ୍ତି ହେବେ। ଏ କଥା ବି ସରକାର ଧ୍ୟାନ ଦେଇଛନ୍ତି।